ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର କବାଟବନ୍ଧ ଠାରେ ଚତୁର୍ଥ ପର୍ଯ୍ୟାୟ ଇଲେକ୍ସନକୁ ଲକ୍ଷ୍ୟ ରଖି ବିଜେପିର ବିଜୟ ସଂକଳ୍ପ ସଭା ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳାର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପରିଡ଼ାଙ୍କ ନେତୃତ୍ୱରେ ସଭା ହୋଇଥିବା ବେଳେ ଦଳର ବରିଷ୍ଠ କର୍ମୀ ଅମୀୟ ମଲ୍ଲିକ, ସର୍ବେଶ୍ୱର ବେଉରା ଓ ଅନ୍ୟାନ୍ୟ 3000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ରାଜ୍ୟ ସାରା ମୋଦି ଲହର ଆଜି ଦେଖାଦେଇଛି। ନରେନ୍ଦ୍ର ମୋଦି ଓଡ଼ିଆ ଲୋକମାନଙ୍କୁ ନିବେଦନ କରିଛନ୍ତି, 5 ବର୍ଷ ଆଶୀର୍ବାଦ କରନ୍ତୁ। 19 ବର୍ଷରେ ନବୀନ ବାବୁ ଯାହା କରିନାହାନ୍ତି, 5 ବର୍ଷରେ ତାର 5 ଗୁଣା କାମ କରିବେ। ଡବଲ ଇଞ୍ଜିନ ସରକାର ଲଗେଇବା ପାଇଁ ସେ ଆଜି ଆଶୀର୍ବାଦ ମାଗିଛନ୍ତି। ଆପଣ 2 ଦିନ ତଳେ ଘୋଷଣା କରିଥିଲେ ଚଣ୍ଡିଖୋଲରେ ଜାତୀୟ ରାଜପଥ ଗ୍ରାମ କରାଯିବ, ସେ ଆପଣଙ୍କ ବିଜେପି ଦଳକୁ କିଛି ପ୍ରଭାବିତ କରିବେ? ରାଜ୍ୟ ସରକାର କାମରେ ବାଧା ଡାଲୁଛନ୍ତି। ନିର୍ବାଚନ ପରେ ଯାଜପୁର ଜିଲ୍ଲାକୁ ରାଜ୍ୟର 1 ନମ୍ବର ଜିଲ୍ଲା କରାଯିବ। ଏବଂ ସଭାର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇ ଉଦ୍ବୋଧନରେ ବିରୋଧୀ ବିଜେଡି ଉପରେ ଖୁବ୍ ବର୍ଷିଥିଲେ। ଶେଷରେ ପେଟ୍ରୋଲିୟମ ମନ୍ତ୍ରୀ କହିଥିଲେ, ନୂଆ ଆଶା ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା। ଯାଜପୁର ଜିଲ୍ଲା ଧର୍ମଶାଳାରୁ ସୁଜିତ କୁମାରଙ୍କ ରିପୋର୍ଟ, ଉତ୍କଳ ଖବର।